ମୁଁ ଖରାବେଳେ ଶୋଇଥିଲି। ମୋ ପୁଅ ହୁଡ଼ି ପକେଇଲା, ମମି ମମି ଆମ ଘରକୁ କୁଣିଆ ଆସିଛନ୍ତି। ମୁଁ ଆସି ଦେଖେ ତ ଏଇ ମହାଶୟ ଆସିଛନ୍ତି ଆମ ଘରକୁ କୁଣିଆ ହୋଇ ଖବର ନ ଦେଇ। ମୁଁ କହିଲି ହଉ ଆସିଲେ ଭଲ ହେଲା। କିଛି ଘରେ ଗଜା ମିଠା ଥିଲା, ମୁଁ ତାକୁ ଆଣିଦେଲି ଖାଇବା ପାଇଁ। ତ ମୋତେ ଖାଇସାରି ମୋତେ କହିଲା ଏତିକିରେ କ'ଣ ମୋ ପେଟ ଭରିବ? ମଟନ୍ କଷା ସାଙ୍ଗକୁ ଟିକେ ପରଟା ହେଲେ ହୁଅନ୍ତାନି। ମୁଁ କହିଲି ମଟନ୍ କିଲୋ 800 ଟଙ୍କା ହେଲାଣି, ମୁଁ ତ ଖାଇବାକୁ ପାଉନି, ତତେ କେଉଁଠୁ ଆଣିଦେବି ଖାଇବାକୁ? ତ ରାତିରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଚାକିରିଟା କରିଛୁ ସେଇ ପଇସାରୁ ମୋତେ ଦେଉନୁ, ମୁଁ ତତେ ମଟନ୍ ଖୁଆଇଦେବି। ତ ସେ କହିଲା ମୁଁ ହଉ ଏଇଠି ଶୋଉଛି, 4ଟା ହେଲେ ମୋତେ ଡାକିବ, ସାଙ୍ଗ ହୋଇଯିବା ମଟନ୍ ଆଣିବାକୁ ମୋ ପଇସାରେ। ତ ମୁଁ ତାପରେ ସେ 4ଟା ହେଲା, ମୁଁ ତାକୁ ଡାକିଲି ଆସେ ଯିବା ସାଙ୍ଗ ହୋଇ ମଟନ୍ ଆଣିବା। ତ ତୁ ପଇସା ଦେବୁ, ମୋ ପାଖରେ ତ ପଇସା ନାହିଁ। ତ ସେ ମୋତେ କହିଲା ସେ ପଇସାରେ କ'ଣ ମୋ ବାପା ମାଆର ଅଧିକାର ଅଛି ନା ଆଉ କାହାର? କେବଳ ସେ ପଇସାରେ ପରେ ମୋ ସ୍ତ୍ରୀର ଅଧିକାର ଅଛି। ରହିଲି, ଜୟ ଜଗନ୍ନାଥ।